ଟଙ୍କା ଧରିବୁ ତାହେଲେ ତୁ ଏ ଘରେ ରହିପାରିବୁ। ସିଧା ଆଙ୍ଗୁଠିରେ ଘିଅ ଉଠେ ନା ଆଙ୍ଗୁଠିଟାକୁ ବଙ୍କା କରିବାକୁ ପଡିବ। এইটাକୁ ବାড়িয়ে বাড়িয়ে ঘুরবি দেখো ভাই ମୋ ଭାଇ ନୁହଁ ମୁଁ ମର୍କତ ଦାସ ଅଧା ମଣିଷକୁ ଅଧା ରାକ୍ଷସ। ଯଦି ଭଲ ଚାହୁଁ ଏଇ ମୁହୂର୍ତ୍ତରେ ଯାଇ ତୋ ବାପ ପାଖରୁ ଟଙ୍କା ମର୍ଗ এইটাକୁ ମାରି ମାରିଏ ଘରୁ ବିଦା କରୁ। ମୁଁ ପୁଣି ତତେ ଭଲ ପାଇବି ତତେ ମୁଁ ଝୁଲଣା ଝୁଲିରେ ଝୁଲେଇବି ଝୁଲେଇବି ଯେ ଯୋଉଦିନ ତୁ 50 ଲକ୍ଷ ଟଙ୍କା ସେଇଦିନ ମୁଁ ତତେ ଝୁଲଣା ଝୁଲିରେ ଝୁଲେଇବି। ହେଲେ ତା ପୂର୍ବ ନୁହଁ ବାହାର ଆମେ ବାହାର କରୁଛେ ଆମେ ବାହାର କରୁଛେ ମୁଁ କହୁଥିଲି ତା ବାପୁ କି ଭାଇ କାହିଁକି ଆମ ଘରକୁ କେହି ଆସୁନା ଦେଖିଲୁ ଏଟା ଭାଇ ପରା ସାବିତ୍ରୀ ଭାର ଧରି ଆଇଲାଣି ଚାହିଁଛୁ କଣ ଯା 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 ଘରୁ ଲୁଟେ ପାଣି ନେଇ ଆସିବୁ ଘରଟା ଧୋଇଦବୁ ଯା ଦରକାର ନାହିଁ। ହେଲେ ସୁମନ ତୋର କଣ ହେଇଛି ତୁ ଏମିତି କାନ୍ଦୁଛୁ କାହିଁକି? ନାହିଁ ଭାଇ କଥା କହିକି ଭାଇ ସୁମନକୁ ମନା କରୁଛି ଆମେ ଦରକାର କଣ ଉପାସ କରିବା ଖାଇ ପିଇ ବେଶ ଆରାମରେ ଆମ ରାଜବାସ ଭିତରେ ସେ କଣ ମୋ କଥା ଶୁଣିଲେ ତାଙ୍କର ଏକାଜି ମୁଁ ପ୍ରଥମ ସାବିତ୍ରୀ ବ୍ରତ କରିବି ମୁଁ ତାକୁ ବୁଝେଇଲି ଠିକ ଅଛି ତମେ ଯଦି ପ୍ରଥମ କରି ସାବିତ୍ରୀ ବ୍ରତ କରିବ ଚାଲ ମାର୍କେଟ ଯିବା ବଜାର 15-20 ହଜାର ଟଙ୍କାର ଗୋଟେ ସମ୍ବଲପୁରୀ ପାଟିକି ନେଇ କିନ୍ତୁ ଭାଇ ସେ ମତେ ମନା କଲେ ଆପଣ କହିଲେ ଜାଣିଛ ମୁଁ ପ୍ରଥମ କରି ସାବିତ୍ରୀ ବ୍ରତ କରିଛି ମାନେ ମୋ ବାପା କି ଭାଇ ନିଶ୍ଚୟ ଆସିବେ ଆପଣ ତ ଆସିଗଲେଣି ସାବିତ୍ରୀ ଭାର ନିଶ୍ଚୟ ଆଣିଥିବେ। କଣ ହେଲା ଜଣେ ଖାନଦାନ ଘରର ପୁଅ ହେଇ ଭଉଣୀର ପ୍ରଥମ ସାବିତ୍ରୀ ବ୍ରତ ପାଇଁ এই 500 ଟଙ୍କାର ଶସ୍ତା ଶାଢ଼ୀ ଆଉ କଣ ଅଛି ମୁଁ ଦେଖେ এই ଅଳତା ସିନ୍ଦୁର ଫରୁଆ ସାବିତ୍ରୀ ବ୍ରତ ପାଇଁ ଶୁଖିଲା ବଦନଟା ଦେଖା ମୁଁ ମର୍କତ ଦାସ ଅଧା ମଣିଷକୁ ଅଧା ରାକ୍ଷସ। କଷ୍ଟ କରି ଯେତେବେଳେ ଚାଲି ଆସିଛ ପୁଣି ଠାରୁ ସବୁ ସତ କଥାଟା ବୁଝିଲା No compromise! तू मत बुझेबा चेष्टा करना मु टिके आगु सब देखी सब शुणी
ଭାଇ ତୋ ଦେହ ଭଲ ଅଛି ନା? ମୋର କିଛି ହେଇ ନଥିଲା ଲ ମେଡିକାଲରେ ମୋର ରିପୋର୍ଟଟା ଏକ୍ସଚେଞ୍ଜ ହେଇଯାଇଥିଲା। ହେଲେ ସୁମନ ତୁ ତ ନିଜ ଇଚ୍ଛାରେ ବାହା ହେଇ ଖୁସିରେ ଅଛୁ ନା? ଖୁସି କି ଦୁଃଖ ସେ କଥା କଣ କହିବି ଲୋ ଭାଇ? ଆଖିକୁ ନ ଦେଖା ହେଲେ ସମସ୍ତେ ଚଷମା ପିନ୍ଧନ୍ତି। ହେଲେ ପ୍ରେମର ଚଷମାଟା ମତେ ଏମିତି ଅନ୍ଧ କରିଦେଇଛି ଯେ ନିଜକୁ ଅନ୍ତଡ଼ି ସଜେଇ ଦେଇଛି। ଯୋଉଦିନ ତମ ନଜାଣତେ ମୁଁ ସେ ଘର ଭଡ଼ା କରି ଚାଲି ଆସିଲି। ହେ ଭାଇ ବଞ୍ଚିଲେ ମୁଁ ଏଇଠି ସଂସାର କରିବି, ମରିଲେ କେବଳ କକେଇ ଉଠିବ। ଏ ସୁମନ ତୁ ସେମିତି କହନା ଲୋ, ତୁ ସେମିତି କହନା। ଆରେ ତୋ ଭାଇ ପୁରା ବଞ୍ଚିছিল। ଆମ ଘରେ କଣ ଅଭାବ ଅଛି କହିଲୁ? ଏଇ ଚାଲ ମୁଁ ତୋତେ ମୋ ସାଙ୍ଗରେ ଆମ ଘରକୁ ନେଇଯିବି। ଚାଲ। ଗୋଟିଏ ଝିଅର ଜୀବନ ବଡ଼ ବିଚିତ୍ର ଲୋ ଭାଇ। ଯୋଉଠି ସେ ଜନ୍ମ ହେଲା ସେଇଠି ତା ସଠିକଣା ବସିଲା। ସେଟା ବି ତା ନିଜର ହେଲାନି। ସାତ କଳସକୁ ଆଠ ଦୀପକୁ ସାକ୍ଷୀ ରଖି ଯାହାକୁ ବାହା ହେଇ ହାତ ଧରି ବାଟ ଚାଲି ଆସିଲା ସିଏ ବି ନିଜର ହେଲାନି। ହେ ଭାଇ ହେଇଗଲା ତା ଶାଶୁଘର। ଏ ସୁମନ ଆରେ ତୁ ଏଠି ଏମିତି କାନ୍ଦିବୁ ମୋ ଭାଇ ସହିବି କେମିତି ଲୋ? କେମିତି ସହିବି ମୁଁ? ଏ ଭାଇ ମୁଁ ତତେ ଡାକି ନଥିଲି